ଭଲ କାମ ନାଁରେ ଭୁଲ କାମ ମିଳିନି ସୁବିଧା ହେଲେ ପୋଷ୍ଟରରେ ନା। ଢେଙ୍କାନାଳ ଦୁଇଦିନିଆ ଗସ୍ତରେ ଆସି ମୁଖ୍ୟ ଚିକିତ୍ସାଳୟ ପରିଦର୍ଶନ କରିଥିଲେ 5T ସଚିବ ପିକେ ପାଣ୍ଡିଆନ। ଗୁରୁବାର ସଚିବଙ୍କ ଗସ୍ତକୁ ନଜର ରଖି ହସ୍ପିଟାଲରେ BSKY ହିତାଧିକାରୀଙ୍କ ତାଲିକା ଲଗାଯାଇଥିଲା। ସେହି ତାଲିକା ଭୁଲ ବୋଲି ଅଭିଯୋଗ ହୋଇଛି। ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେଉଥିବା ମହିଳା ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ କାର୍ଡରେ ଚିକିତ୍ସା ସୁବିଧା ପାଇନଥିବା ମହିଳାଙ୍କ ସ୍ୱାମୀ ଅଭିଯୋଗ କରିଛନ୍ତି। ରୋଗୀଙ୍କ ନାଁରେ ମିଥ୍ୟା ପୋଷ୍ଟର ମରାଇଥିବା ଅଭିଯୋଗ କରି ଆଇନର ଆଶ୍ରୟ ନେବେ ବୋଲି କହିଛନ୍ତି। ମୋ ସ୍ତ୍ରୀ ଦୀପାଳି ନର୍ସିଂ ହୋମ୍ରେ ଟ୍ରିଟମେଣ୍ଟ ହେଲା, ଯାହାକି ଅପରେସନ୍ ହେଲା, କିନ୍ତୁ ଏଠି ତୁଳସୀ ନର୍ସିଂ ହୋମ୍ ଲେଖାଯାଇଛି ଏବଂ ସେ ପ୍ରସୂତି ହେଇଛି, କିନ୍ତୁ ତାଙ୍କୁ ଲେଖାଯାଇଛି କି ଏଠି ଯାହାଫଳରେ କି ଲେଖାଯାଇଛି ଯେ ହାର୍ନିଆ ହେଇଛି ବୋଲି। ତ ଏଠି ମୁଁ ନିହାତି ଭାବରେ କହିବି, ଏଠି ସ୍ୱାସ୍ଥ୍ୟ ବିଭାଗ ଅଧିକାରୀଙ୍କର କିଛି ଗୋଟେ କେଉଁଠି ନା କେଉଁଠି କିଛି ଗୋଟେ ତ୍ରୁଟି ରହୁଛି, ଯାହାଫଳରେ କି ସେମାନେ ରୋଗୀଙ୍କୁ ଠକିବାରେ ବ୍ୟସ୍ତ ରହୁଛନ୍ତି। ମୁଁ ନିହାତି ଭାବରେ ମୁଁ ଆଙ୍କ ନାଁରେ FIR ଦେବି, ଯାହାକି ମୋ ନାଁରେ ମାନହାନି ଇଏ କରିଛନ୍ତି, ଯାହାକି ମୋର ନିଜର ମୋ ଜଣେ ରୋଗୀ ସଜାଇ ଦେଇଛନ୍ତି। ତେଣୁକରି ମୁଁ ନିହାତି ଭାବରେ ଭାରତୀୟ ହ୍ୟୁମାନ ରାଇଟ୍ ମାଧ୍ୟମରେ ମୁଁ ତାଙ୍କୁ କେସ୍ କରିବି। BSKY ହିତାଧିକାରୀ ତାଲିକା ପ୍ରସ୍ତୁତ କରିଥିଲା କିଏ? ଚିକିତ୍ସା ପାଇନଥିବା ରୋଗୀଙ୍କ ନାଁ ପୋଷ୍ଟରରେ ଲେଖିଲା କିଏ? ପୋଷ୍ଟରରେ ମିଛ ହିତାଧିକାରୀଙ୍କ ନାଁ ଲେଖାଯାଇଥିବା ଖବର ଜଣାପଡ଼ିବା ପରେ ମେଡିକାଲ କର୍ତ୍ତୃପକ୍ଷ ତରବରି ଭାବେ ସେହି ପୋଷ୍ଟରକୁ ଚିରି ଦେଇଛନ୍ତି। ଅଭିଯୋଗ ଆଣିଥିବା ଅଙ୍କୁର ସିଂଙ୍କ ସ୍ତ୍ରୀଙ୍କ ପୋଷ୍ଟରକୁ ଚିରି ଦେଇଛନ୍ତି। ସେପଟେ ଏଭଳି ବିଭ୍ରାଟ ବାବଦରେ ଜିଲ୍ଲା ଚିକିତ୍ସା ଅଧିକାରୀ କହିଛନ୍ତି ତଦନ୍ତ ହେଲେ ଘଟଣାର ସତ ଜଣାପଡ଼ିବ। କ'ଣ ହେଇଥିବ ମିଷ୍ଟେକ୍ ଆମର ସେ ADM ମେଡିକାଲ ତ ସେ ଆକ୍ଚୁଆଲି ଚାର୍ଜରେ ଅଛନ୍ତି BSKY ର, ସେ ବୁଝୁଛନ୍ତି, ତାଙ୍କୁ ଗୋଟେ ଦବା, ସେ ଗୋଟେ ବୁଝିକି ଏନକ୍ୱାରି କରି କହିବେ କ'ଣ ହେଇଛି। ଭୁଲ ତଥ୍ୟ ତ ଦବା କଥା ନୁହେଁ, କ'ଣ ହେଇଛି ବୁଝିଲା ପରେ ମୁଁ କହିବି। ତର୍ଜମା କଲେ ଜଣାପଡ଼ିବ ଆକ୍ଚୁଆଲି କ'ଣ ହେଇଛି। ଭୁଲ ତଥ୍ୟ ହସ୍ପିଟାଲ ଦେଇଛି କି ତରଫରେ ସେ କ'ଣ ପ୍ରିଣ୍ଟିଂରେ କ'ଣ ଏକଡ ସେକଡ ମିଷ୍ଟେକ୍ କରିଦେଇଛନ୍ତି, ତର୍ଜମା କଲା ପରେ ଜଣାପଡ଼ିବ। CDMO ତଦନ୍ତର ଆଳ ଦେଖାଇ ଖସିଯାଇଥିବା ବେଳେ ତରବରିଆ ହୋଇ ପୋଷ୍ଟର ଚିରିବା ଘଟଣାରୁ ଜଣାପଡ଼ୁଛି 5T ସଚିବଙ୍କୁ ମିଥ୍ୟା ପୋଷ୍ଟର ଦେଖାଇ ଭୂଆଁ ବୁଲାଇବାକୁ ଚେଷ୍ଟା କରିଛନ୍ତି ମେଡିକାଲ କର୍ତ୍ତୃପକ୍ଷ। ଢେଙ୍କାନାଳରୁ ଅମ୍ବିକା ପଟ୍ଟନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।